ସ୍ୱଚ୍ଛ ଭାରତ ମିଶନରେ ମହା ଘୋଟାଲା ସରପଞ୍ଚ ବାବୁଙ୍କ ଠକେଇ ଫର୍ମୁଲା ଯୋଗ୍ୟତା ନୁହେଁ ଦଳୀୟ ଭିତ୍ତିରେ ଆବଣ୍ଟନ ଅଭିଯୋଗ ପାଇଖାନା ଗୋଟିଏ ନା ତିନି ଜଣଙ୍କର ତିନିଟି କାନ୍ଥରେ ତିନି ଜଣଙ୍କ ନାଁ ଗୋଟିଏ ନିର୍ମାଣ ପାଇଁ ତିନିଟି ବିଲ୍ର ଟଙ୍କା ଏ ଦୃଶ୍ୟ ପୁରୀ ଜିଲ୍ଲା ଗୋପ ପଞ୍ଚାୟତର ଠକେଇ ପାଇଁ କାନ୍ଥର ତିନି ପାଖରେ ଲେଖା ହୋଇଛି ଭରତ ଦାସ ଘନଶ୍ୟାମ ମୁରୁଡ଼ି ଅର୍ଜୁନ ମୁରୁଡ଼ିଙ୍କ ନାଁ ଆପଣ ଏହି ଭିଜୁଆଲରୁ ହିଁ ବୁଝିପାରୁଥିବେ ଠକେଇ ପାଇଁ କେମିତି ହୋଇଛି ପ୍ଲାନିଂ ଏହି ପାଇଖାନାଟି ବୌଲାଙ୍ଗ ପଞ୍ଚାୟତ ସରପଞ୍ଚ କମଳାକାନ୍ତ କୁଅରଙ୍କର ନିଜ ପୁଅ ପତ୍ନୀ ଓ ପରିବାର ନାଁରେ ସରପଞ୍ଚ ବାବୁ ଜାଲିଆତି କରିଛନ୍ତି ଆଉ ତାର ପ୍ରମାଣ ହେଉଛି ଏହି ଦସ୍ତାବିଜ ଏପରିକି ଯାହାଙ୍କ ନାଁରେ ନିର୍ମାଣ ସେମାନେ କ୍ୟାମେରା ଆଗରେ କହିଛନ୍ତି ତାଙ୍କ ନାଁରେ ନାହିଁ କୌଣସି ପାଇଖାନା ଆମ ବିଲ୍ ହେଇଛି ଆମେ ତ ପଇସା ପାଇନୁ ଆମ ବିଲ୍ ଆମ ପଇସା ଦରକାର ଇଏ ସବୁ ଆମର କେତେ ବହୁତ ବିଲ୍ ବି ପଇସା ଖାଇନି ସବୁ ଇସ୍ତଫାରେ ଦାୟିତ୍ୱ ହେଉଛନ୍ତି ସେ ଏନ୍ଜିଓ ସଂସ୍ଥା ସହିତ ପଇସା ଖାଇକି ସବୁ କରିଛନ୍ତି ଧନ୍ଦା କରିଛନ୍ତି ଦୁଇ ଜଣଙ୍କ ମିଲ୍ ହେଇଛି ପଇସା ତ ମିଳିନି ଆଉ କଣ କହିବ ସିଏ ତ ଲେଖା ହେଇଛି କିନ୍ତୁ ନାହିଁ ଆଉ କଣ ସରକାର ଯଦି ଦେବେ ଦେବେ ଲାଟିନ୍ ନହେଲେ ନାହିଁ ଆଉ ପୁଣି କହିବୁ ଆଉ କଣ ମୋ ନାଁରେ ସେଇଟା ହେଇନି ସେ ଲାଟିନ୍ ଆଇଛି ବୋଲି ପଇସା ତ କହୁଛନ୍ତି କିନ୍ତୁ କେତେ ପାଇଛନ୍ତି କେତେ ନାହିଁ ମୁଁ ସେଇଟା ଜାଣିନି ଆର୍ଟିଆଇ ତଥ୍ୟ କଲା ପର୍ଦ୍ଦାଫାସ୍ କୃଷ୍ଣଚନ୍ଦ୍ର ମୁରୁଡ଼ି ଆର୍ଟିଆଇ ତଥ୍ୟ ଆଧାରରେ ଖୋଲିଲେ ଘୋଟାଲାର ଗୁମର ଅଭିଯୋଗ ଆସିଛି ନିର୍ମାଣ କରିଥିବା ଏକ ଏନ୍ଜିଓ ନାଁରେ ଏଠି ପ୍ରଶ୍ନ ଉଠୁଛି ଦୁର୍ନୀତି ଅଭିଯୋଗ ଥାଇ ବି ସେହି ଏନ୍ଜିଓକୁ କେମିତି ମିଳିଲା କାମ ବିନା ତଦନ୍ତରେ କେମିତି ପାସ୍ ହେଲା ବିଲ୍ ଯେଇ ଜାଣିନାହାନ୍ତି ନା ଏଥିରେ ସାମିଲ ଅଛନ୍ତି ଆଉ କେଉଁ ଅଧିକାରୀ ଖାଇଛନ୍ତି ଟଙ୍କା ଦେଖନ୍ତୁ ବୌଲାମ ପଞ୍ଚାୟତର ବହୁତ କିଛି ଲାଟିନ୍ ଦୁର୍ନୀତି ହେଇଛି ଦୁଇ ଥର ବିଲ୍ ହେଇଛି 2017 ବିଲ୍ ହେଇଥିଲା 2019 ବି ବିଲ୍ ସରିଛି ଲୋକଙ୍କ ପଇସା ପାଇନାହାନ୍ତି ସବୁ ଏନ୍ଜିଓ ଦେଶଲେଙ୍କା ଏବଂ ଜେଇ ମିଶିକିରି ସବୁ ପଇସା ଖାଇଯାଇଛନ୍ତି ଲୋକଙ୍କୁ ହଇରାଣ କରୁଛନ୍ତି ଦେଉନାହାନ୍ତି ଏହା ବିଷୟରେ ମୁଁ ବିଡ଼ିଓଙ୍କୁ ଜଣେ ଅବଗତ କରିଛି କିନ୍ତୁ ବିଡ଼ିଓ କିଛି ଆକ୍ସନ୍ ନେଉନାହାନ୍ତି ମୋତେ ହାଣିଦେଇ ମାରିଦେବେ ସରପଞ୍ଚ ନିଜେ ଧମକ ଦେଖାଉଛି ସରପଞ୍ଚ ଗୁଣ୍ଡାମାନେ ମଧ୍ୟ ଫୋନ୍ କରିକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି ଆଜି ପର୍ଯ୍ୟନ୍ତ ଆର୍ଟିଆଇ ରିପୋର୍ଟ ମୋତେ ମିଳିନି ଯେତିକି ପୁରୁଣା ତଥ୍ୟ ମୋ ପାଖରେ ଅଛି ସେଥିରେ ମିନିମମ୍ 600 ଲୋକଙ୍କର ଡବଲ ବିଲ୍ କରାଯାଇଛି ଲାଟିନ୍ର ପୁରୀ ଜିଲ୍ଲାରେ ସୀମା ଟପିଛି ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଯୋଜନାରେ ଘୋଟାଲା ଗୋ ପଞ୍ଚାୟତ ତ ସେଥିରୁ ଗୋଟିଏ ମାତ୍ର ଘଟଣା ଏଭଳି ଅନେକ ଘଟଣା ସାମ୍ନାକୁ ଆସିପାରିନି ଏଠି ପୁଣି ବିବାଦରେ ମନ୍ତ୍ରୀ ତଥା ବିଜେଡି ବିଧାୟକ ତୁଷାରକାନ୍ତି ବେହେରା ତାଙ୍କ ଅଞ୍ଚଳରେ ଏଭଳି ଘୋଟାଲା ସମ୍ପର୍କରେ ସେ କେମିତି ଜାଣିନାହାନ୍ତି ନା ପ୍ରଶାସନିକ ଅଧିକାରୀଙ୍କ ସହ ସେ ମଧ୍ୟ ସବୁ ଜାଣିବି ନିରବ ଆର୍ଟିଆଇ ତଥ୍ୟରେ ଖୁଲାସା କରିଥିବା କୃଷ୍ଣଚନ୍ଦ୍ରଙ୍କ କଥା ଶୁଣିବେ କି ତୁଷାରକାନ୍ତି ନା ଚାପ ପକାଇ ଦାବି ଦେବେ ଦୁର୍ନୀତି ବିରୋଧରେ ସ୍ୱର ପୁରୀ କାକଟପୁର ଆଦିତ୍ୟ ରାଉତଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍